ମାଗିଆ ଏଇଠୁ 18 ଯେତିକି ମିଠା କଥା କହିବେ, ମାଗିଆ ସେତିକି ଗାଣ୍ଡି ମାରିଯିବେ। ଆଜିକାଲି ଭାଇ 18 କଥା ଭଲ ଲାଗୁନି। ମାଗିଆ ମାନଙ୍କୁ ତାଙ୍କୁ ନୋଟ ଦେଖାଅ, ସବୁ କାମ ଚାଲିବ। ଗାଣ୍ଡି ଦେଖେଇବ, ଗାଣ୍ଡି ମାରିଦେବେ ମାଗିଆ। ଯୋଉଦିନ ମାଡ଼ ଦେଖିବ, ନିଜକୁ ଥରେ ଟ୍ରାଏ କରି ଦେଖ। ମାଗିଆ ଯୋଉଦିନ ଲାଇଫରେ କିଛି ଗୋଟେ କରିବା ପାଇଁ ଆସିବ, କ'ଣ ଗୋଟେ ଜବ୍ ପାଇଁ ଆସିବ, କୌଣସି ଜିନିଷରେ ଆସ, ମାଗିଆ ଆଗରେ ଗାଣ୍ଡି ମାରିବେ। ସେମାନେ ମାଗିଆ ଗାଣ୍ଡି ମାରିକି ନେଉଛନ୍ତି ପଇସା ପତ୍ର, କିଛି ନୁହେଁ ସେଗୁଡ଼ା। ଗାଣ୍ଡି ମରା ସଂସ୍ଥା ଗୋଟେ ଖୋଲିଦେବା, ଆଉ ଗାଣ୍ଡି ମରି ହେଇକି ରହିବା କଥା। 18 କଥା କହିଲେ ଭାଇ ମିଠା ଲାଗୁନି ଆଉ। 18 କଥା କେହି ଶୁଣିବେନି। ଏଠି 9ର କଥା ଚାଲେ ସବୁ ଜାଗାରେ। ଆଜ୍ଞା ଧନ୍ଦା ଲଗେଇଛନ୍ତି ଆଉ। ମାନେ ଭଲ କିନି ଦେଖ ଭାଇ, ମୁଁ କହିବା ହିସାବରେ ଶୁଧୁନି, କାହାକୁ କିଛି କହୁନି ଭାଇ। ଆଜ୍ଞା ରୋଲ ଦେଖାଉଛନ୍ତି, ସେଥିପାଇଁ ମୁଁ ଭାଇ ୟୁଟ୍ୟୁବରେ ଛାଡ଼ୁଛି ଭିଡ଼ିଓ ସବୁ। ମୁଁ ଆଜ୍ଞା ତୁମକୁ କହୁନି ଯେ ମୋତେ ସବସ୍କ୍ରାଇବ୍ କର, ଲାଇକ୍ କର। ଆଜ୍ଞା ଇଚ୍ଛା ହେଲେ ବାଡ଼େଇ ଦିଅ ହେଲା, କିଛି ନୁହଁ ସେଗୁଡ଼ାରେ। ମାଣ୍ଡ ଥିଲେ କେତେ ନଥିଲେ କେତେ। ୟୁଟ୍ୟୁବ ଭିଡ଼ିଓ କରୁଛି କି ଇନଷ୍ଟାଗ୍ରାମର ଭିଡ଼ିଓ କରୁଛି, ଆଜ୍ଞା କମେଣ୍ଟ କରୁଛ। ଆଜ୍ଞା ଯାହା ହେଉଛି ହେଇଯାଉ, କିଛି ନୁହଁ। ଆଜ୍ଞା ନିଜେ ଯଦି ଆଗକୁ ବଢ଼ିବା ପାଇଁ ନା, ଆଜ୍ଞା ନିଜର ଟ୍ୟାଲେଣ୍ଟ ଦେଖେଇବ, ସମସ୍ତଙ୍କୁ ସବୁ କଥା କହିବ। ଆଜ୍ଞା ଆଜିକାଲି 18 କଥା କେହି ମାନୁନାହାନ୍ତି, 9ର କଥା ସମସ୍ତେ ମାନୁଛନ୍ତି ଜୀବନରେ। ମାଇକି ଯେବେ ବି ପଇସା ଅଛି ତମ ପାଖରେ ନା, ତମ ପାଖରେ ମାଇକି ଆସିକି ଝିଅ ଶୋଇକି ନେଇଯିବ। ଆଜ୍ଞା ପଇସା ଯଦି ତୋ ପାଖରେ ନାହିଁ, ତମ ଆଜ୍ଞା କେବେ ବି ଭୁଲରେ ଆଜ୍ଞା ଝିଅ ପଛରେ ଗୋଡ଼େଇବୁନି। ଆଜ୍ଞା ମୁଁ ଝିଅ ପଛରେ ଗୋଡ଼େଇ ଗାଣ୍ଡି ମରେଇଛି, ଆହୁରି କେତେ ଗାଣ୍ଡି ମରେଇବି। ଆଉ ଆଜ୍ଞା ଝିଅକୁ ଛାଡ଼ିଦିଅ, ତୁମେ ନିଜ ଲାଇଫରେ ନିଜେ ଏକୁଟିଆ ରୁହ, ଷ୍ଟ୍ରଗଲ୍ କର, ଆଜ୍ଞା ସବୁ ଠିକ୍ ହେଇଯିବ।